ଖଡ଼ା ଆଉ ପୋଇ ଡଙ୍କକୁ ତାକୁ 2 ଇଞ୍ଚ ଲେଖା ଛୋଟ ଛୋଟ କାଟି ତାକୁ ମଝିରୁ ଫାଳି ରଖାଯିବ। ସେଥିରେ ଆମେ ଆଡ଼ କରିଦେବା ଜହ୍ନି, କଖାରୁ, ବାଇଗଣ, ସାରୁ, ଆଳୁ, ପୋଟଳ। ସାରୁ କଖାରୁ କଟା ସରିଗଲା ପରେ ଆମେ ତାକୁ ପରିଷ୍କାର ପାଣିରେ ଧୋଇକି ତାକୁ ଛାଣିଦେବା। କରେଇ ତାତିଗଲା ପରେ ସେଥିରେ ଆମେ କିଛି ତେଲ ପକାଇଦେବା। ତେଲ ପଡ଼ିଗଲା ପରେ ସେଥିରେ କିଛି ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ କାଟିଥିବା ପନିପରିବା ତକ ପକାଇଦେବା। ପରିବା ତା ଦେହରେ ପଡ଼ିଗଲା ପରେ ତାକୁ ଭଲ ଟିକେ ମିଶାଇଦେବା। ମିଶିଗଲା ପରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇକି ପୁଣି ଥରେ ତାକୁ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ତାକୁ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା। ତାପରେ ଢାଙ୍କୁଣୀ କାଢ଼ିକି ଆମେ ଫେର ତାକୁ ମିଶାଇ ଦେବା। ଏମିତି ତାକୁ 2-3 ଥର ପ୍ରୋସେସିଂ କରିବା। ଆଗରୁ ଗ୍ରାଇଣ୍ଡିଂ ହୋଇଥିବା ସୋରିଷ, କଞ୍ଚା ଲଙ୍କାର ପେଷ୍ଟ ତା ଦେହରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଡ଼ା ରାଇ।